ସ୍ୱାଗତମ ପିଲାମାନେ, ତୁମେମାନେ ସମସ୍ତେ ଷଷ୍ଠ ଶ୍ରେଣୀର ପିଲା। ଆଗରୁ ତୁମେ ପଢ଼ୁଥିଲ, ତୁମର ଶିକ୍ଷକ ଶିକ୍ଷୟିତ୍ରୀ ତୁମକୁ ପଢ଼ାଉଥିଲେ। ଏବେ ମୁଁ ଆଗରେ ତୁମକୁ ସାହିତ୍ୟ ପଢ଼ିବା ପାଇଁ ନିର୍ଦ୍ଦେଶ ଦେଇଛି। ପିଲାମାନେ, ଆଜି ଆମେ ପଢ଼ିବା ସଡ଼କ ସୁରକ୍ଷା ଜୀବନ ରକ୍ଷା ସେ ବିଷୟରେ। ପିଲାମାନେ, ସଡ଼କ ସୁରକ୍ଷା କ'ଣ? ସଡ଼କରେ ଆମେ ଗଲାବେଳେ କିଭଳି ଭାବରେ ଆମେ ଯିବା ଏବଂ ସଡ଼କର କ'ଣ କ'ଣ ନିୟମ ମାନିବା, ସେଇଟା ହେଉଛି ସଡ଼କ ସୁରକ୍ଷା। ତୁମେମାନେ ଜାଣିଥିବ ପିଲାମାନେ, ସଡ଼କରେ ସବୁଦିନ ପ୍ରତ୍ୟେକ ଦିନ ତୁମେ ନ୍ୟୁଜ୍ ପେପର ପଢ଼ୁଥିବ, ନ୍ୟୁଜ୍ରେ ବି ଦେଖୁଥିବ କେତେ ରୋଡ଼ ଆକ୍ସିଡେଣ୍ଟ ହେଉଛି ବା ରାସ୍ତାର ଦୁର୍ଘଟଣା ହୋଇକରି ଅକଳରେ ଧନଜୀବନ କେତେ ନଷ୍ଟ ହେଉଛି। ତେଣୁ ଆମେ ଯଦି ସଠିକ୍ ଉପାୟରେ ସଡ଼କରେ ନିୟମ ମାନି ଚଲାବୁଲା କରିବା ବା ଯିବା ଆସିବା କରିବା, ଗାଡ଼ି ଚଲାଇବା, ତ ଆମର ଧନଜୀବନ ନଷ୍ଟ ହେବ ନାହିଁ ଏବଂ ସଡ଼କ ସୁରକ୍ଷା ସହିତ ନିଜର ଜୀବନ ମଧ୍ୟ ରକ୍ଷା ହୋଇପାରିବ। ଆମେ କେମିତି ରାସ୍ତାରେ ଚାଲିବା? ପିଲାମାନେ, ତୁମେମାନେ ଜାଣିଥିବ, ତୁମ ବହିରେ ଲେଖାଥିବ ରାସ୍ତାର ବାମ ପଟେ ଚାଲ ଏବଂ ସବୁ ପ୍ରକାରର ନିୟମ, କେତେ ଗୁଡ଼ିଏ ସଂକେତ ଅଛି, ସେଇ ସଂକେତ ମାନିକରି ଚାଲ। ପାଖରେ ସ୍କୁଲ ଅଛି, ସେଠି ସଂକେତ ଥିବ, ସେଠି ଗାଡ଼ି ଧୀରେ ଚଲାଇବ, କିମ୍ବା ଆଗକୁ ବୁଲାଣି ଅଛି, ସେଠି ବି ସଂକେତ ଅଛି। ସେଇ ସଂକେତ ମାନିକରି ଯଦି ଆମେ ଗାଡ଼ି ଚଲାଇବା ଏବଂ ରାସ୍ତାର ନିୟମ ମାନି ଚାଲିବା, ତାହେଲେ ଆମର ଦୁର୍ଘଟଣା ଘଟିବ ନାହିଁ, ଆମ ଧନଜୀବନ ମଧ୍ୟ ରକ୍ଷା ହୋଇପାରିବ। ତୁମେମାନେ ଛୋଟ ପିଲା ହେଲେ ବି ଏସବୁ ଜିନିଷ ଜାଣିବା ତୁମର ନିହାତି ଦରକାର, କାରଣ ସବୁଦିନ ତୁମେ ରାସ୍ତାକୁ ଓହ୍ଲାଉଛ ଏବଂ ରାସ୍ତାରେ ମଧ୍ୟ ଚଲାବୁଲା କରୁଛ, ଆଗକୁ ବି ସେୟା କରିବ ତୁମେ। ତେଣୁ ପିଲାମାନେ, ଏଇ ବିଷୟକୁ ଆଧାର କରି ତୁମ ବହିରେ ଗୋଟେ ଶିକ୍ଷଣୀୟ ବିଷୟ ଅଛି, ସଡ଼କ ସୁରକ୍ଷା ଜୀବନ ରକ୍ଷା। ଗୋଟେ ଭଲ ବିଷୟଟେ ଅଛି। ତୁମେ ସମସ୍ତେ ବହି ଦେଖ, ତାକୁ ଆମେ ପଢ଼ିବା ଏବଂ ମନ ଦେଇକରି ତାକୁ ପଢ଼ିବା, ମନେ ରଖିବା ଏବଂ ମୁଁ ଆଶା କରୁଛି ଯେ ତୁମେ ଏଇ ନିୟମ ଗୁଡ଼ିକ ମାନିକରି ମଧ୍ୟ ଚଳିବ। ଆଜି ଏହାର କିଛି ଅଂଶ ଆମେ ପଢ଼ିବା, ତାର ନେକ୍ସଟ ପିରିୟଡ଼ ଆଉ କିଛି ଅଂଶ ଆମେ ପଢ଼ିବା। ସମସ୍ତେ ପିଲାମାନେ ବହି ଦେଖିବ ମୋ ସହିତ। ସଡ଼କ ସୁରକ୍ଷା ଜୀବନ ରକ୍ଷା। ନିତିଦିନିଆ ଜୀବନରେ ଦିନ ହେଉ ବା ରାତି ହେଉ, ଘରୁ ବାହାରିଲେ ରାସ୍ତାରେ ଅସଂଖ୍ୟ ଗାଡ଼ି ମଟର ଯିବା ଆସିବା କରୁଥିବା ଦେଖୁ। ଆମେ ନିଜେ ମଧ୍ୟ ଆବଶ୍ୟକତା ଅନୁସାରେ 2 ଚକିଆ, 3 ଚକିଆ, 4 ଚକିଆ କିମ୍ବା ଟ୍ରକ୍ ବସ୍ର ବ୍ୟବହାର କରିଥାଉ। ଗାଁ ଠାରୁ ସହର ଯାଏ ସବୁଠି ଗାଡ଼ି ମଟର ବ୍ୟବହାର ବହୁ ପରିମାଣରେ ବଢ଼ିଯାଇଛି। ତା ସହିତ ବିଭିନ୍ନ କାରଣରୁ ସାମାନ୍ୟ ଅସାବଧାନତା ହେତୁ ଦୁର୍ଘଟଣାମାନ ଘଟି ଧନଜୀବନ ହାନି ଘଟୁଛି। ଫଳରେ ବ୍ୟକ୍ତି, ପରିବାର ଓ ରାଷ୍ଟ୍ରର ଆକଳନ କ୍ଷତି ଘଟୁଛି। ଆବଶ୍ୟକତା ଦୃଷ୍ଟିରୁ ଆମକୁ ରାସ୍ତାରେ ଚାଲିବାକୁ ହେବ, ଗାଡ଼ି ମଟର ବ୍ୟବହାର କରିବାକୁ ହେବ। କିନ୍ତୁ ଚାଲିଲା ବେଳେ ହେଉ ବା ଗାଡ଼ି ଚଲାଇବା ବେଳେ ହେଉ, ସତର୍କତା ଅବଲମ୍ବନ କଲେ ଏବଂ ରାସ୍ତାର ନିୟମ ମାନି ଆମେ ଦୁର୍ଘଟଣାକୁ ଏଡ଼ାଇ ଯାଇପାରିବା। ଏହାଦ୍ୱାରା ନିଜର ଓ ଦେଶର ଧନଜୀବନ ସୁରକ୍ଷିତ ହୋଇପାରିବ। ସାଧାରଣ ଭାବେ ଅଳ୍ପ ବୟସର ପିଲାମାନେ ପାଦରେ ଚାଲିଯାଆନ୍ତି କିମ୍ବା ସାଇକେଲ ବ୍ୟବହାର କରନ୍ତି, କାରଣ ଆମ ଦେଶର ଆଇନ ଅନୁସାରେ 18 ବର୍ଷରୁ କମ୍ ବୟସର ପିଲାଙ୍କୁ ଇଞ୍ଜିନ ଚାଳିତ ଗାଡ଼ି ଚଲାଇବାର ଅଧିକାର ମିଳିନଥାଏ। କିନ୍ତୁ ପିଲାମାନେ ଏକୁଟିଆ କାହାରି ସାଙ୍ଗରେ ଛୋଟ ବା ବଡ଼ ଗାଡ଼ିରେ ଯା ଆସ କରିଥାନ୍ତି। ଆଉ ମଧ୍ୟ ଆଜିର ପିଲା ଆସନ୍ତାକାଲିର ନାଗରିକ। ତେଣୁ ଆମ ଦେଶର ପ୍ରଚଳିତ ରାସ୍ତାର ନିୟମ ସମ୍ପର୍କରେ ସେମାନେ ଅନେକ କଥା ଜାଣିବା ଆବଶ୍ୟକ। ଏଥିସହିତ ଯିବା ଆସିବା ବେଳେ କେତେକ ଦିଗ ପ୍ରତି ଧ୍ୟାନ ଦେଇ ସତର୍କତା ଅବଲମ୍ବନ କରିବା ମଧ୍ୟ ଉଚିତ। ପିଲାମାନେ, ଆଜି ଏଇ ଅଂଶ ଯାକେ ଆମେ ପଢ଼ିବା। ତୁମେ ଏଇତକ ପିଲାମାନେ ଭଲ ଭାବରେ ଦେଖ। ଏଥିରେ କ'ଣ ଲେଖା ହେଇଛି? ଆମେ ରାସ୍ତାର ନିୟମ ମାନି ଚାଲିବା। ଯେକୌଣସି ସମୟ ହେଉ, ଯେକୌଣସି ଜାଗା ହେଉ, ଆମେ ଯଦି ନିୟମ ମାନିକରି ଗୋଟେ କାମ କରିବା, ତାହେଲେ ଆମ ଜୀବନରେ କୌଣସି ଅସୁବିଧା ହେବ ନାହିଁ। ଯଦି ବିନା ନିୟମରେ ଆମେ କୌଣସି କାମ କରିବା, ତାହେଲେ ଆମେ ଅସୁବିଧାରେ ପଡ଼ିବା। ତୁମେମାନେ ଛୋଟ ପିଲା ହେଲେ ବି ତୁମେମାନେ ନିୟମ ମାନିବା ନିହାତି ଦରକାର। ଆଚ୍ଛା ପିଲାମାନେ, ଏଇତକ ଯେତିକି ଅଂଶ ମୁଁ ଆଜି ପଢ଼େଇଲି, ତାକୁ ମନ ଦେଇକି ପଢ଼ିବ, ବୁଝିବ। ମୁଁ ଆଶା କରେ ତୁମେ ନିୟମ ବିଷୟରେ ବହୁତ କିଛି ଜାଣିପାରିଥିବ। ଧନ୍ୟବାଦ।